ଯାଦୁଇ ବାଡ଼ି। କ୍ରିସମାସ ପାଖେଇ ଆସୁଥିଲା, ସେଥିପାଇଁ ସବୁ ପିଲାମାନେ ବହୁତ ଖୁସି ଥିଲେ, କାହିଁକି ନା କ୍ରିସମାସ ପର୍ବ ସରିବା ପରେ କ୍ରିସମାସର ଛୁଟି ହେବାର ଥିଲା। ଆଉ ରମା ଏ ଛୁଟି ପାଇଁ କେବେଠୁ ଅପେକ୍ଷା କରି ବସିଥିଲା, କାହିଁକି ନା କ୍ରିସମାସ ଛୁଟିରେ ରମାକୁ ଢେର ସାରା ଖେଳନା ମିଳିବାର ଥିଲା। ଆଉ ରମା ମଧ୍ୟ ଏଥର ଭାବିକରି ରଖିଥିଲା ଯେ ସେ ସାନ୍ତାକ୍ଲଜକୁ କ'ଣ ମାଗିବ। ଏବେ କ୍ରିସମାସ ପର୍ବ ପାଖେଇ ଆସିଲା। ସେଦିନ ରମାର ସ୍କୁଲରେ କ୍ରିସମାସର ଫଙ୍କସନ୍ ଥିଲା। ସେ ଫଙ୍କସନରେ ରମା ଭାଗ ନେଇଥିଲା। ତେଣୁ ମା ରମାକୁ ପଚାରିଲେ, ରମା, ତୁ ରେଡି ହେଇଗଲୁ? ଚାଲ, ଜଲ୍ଦି ବାହାରିବା, ନହେଲେ ଆମେ ଲେଟ୍ ହେଇଯିବା। ହଁ ମାମା, ଚାଲ। ରମା ପରୀର ଡ୍ରେସ୍ ପିନ୍ଧି ବାହାରକୁ ଆସିଲା। ସେତେବେଳେ ତାର ମା ତାକୁ ସେମିତି ଚାହିଁ ରହିଲେ। ରମା ପରୀ ଡ୍ରେସରେ ବହୁତ ସୁନ୍ଦର ଦିଶୁଥିଲା। ଆରେ ବାଃ, ମୋ ଝିଅ ତ ପରୀ ଡ୍ରେସରେ କେତେ ସୁନ୍ଦର ଲାଗୁଛି! ଆଉ ମା ଝିଅ ଦୁଇ ଜଣ ସ୍କୁଲର ଫଙ୍କସନ ଲାଗି ବାହାରି ପଡ଼ିଲେ। ସ୍କୁଲର ଫଙ୍କସନରେ ରମା ସୋନପରୀ ହୋଇଥିଲା ଆଉ ତା ଯାଦୁଇ ବାଡ଼ି ସାହାଯ୍ୟରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଆଉ ଏଥିପାଇଁ ରମାକୁ ଫାଷ୍ଟ ପ୍ରାଇଜ୍ ମିଳିଲା। ଆଉ ଏବେ ପାଳି ଆସିଲା ସାଣ୍ଟା କ୍ଲଜର। ରମା ତ ସେମିତିରେ ବି ପ୍ରଥମରୁ ଭାବି ରଖିଥିଲା ଯେ ସେ ସାଣ୍ଟା କ୍ଲଜକୁ କ'ଣ ମାଗିବ। ଏବେ ସାଣ୍ଟା କ୍ଲଜ ରମା ପାଖକୁ ଆସିଲା ଆଉ ତାକୁ ପଚାରିଲା, ରମା, ତତେ କ'ଣ ଦରକାର? ମତେ ତ ସୋନପୁରୀ ବାଲା ବାଡ଼ି ଦରକାର, ଯୋଉଥିରେ କି ମୁଁ କିଛି ବି ମାଗି ପାରିବି। ଏଇ ନିଅ ତୁମ ଯାଦୁଇ ବାଡ଼ି, କିନ୍ତୁ ୟାକୁ ତୁମେ ବର୍ଷକରେ ଥରେ ମାଗିପାରିବ। ଯଦି ଏ ବାଡ଼ି ଦ୍ୱାରା ତୁମେ କାହାକୁ ସାହାଯ୍ୟ କରିବ, ତାହେଲେ ତୁମେ ବର୍ଷକୁ ଦୁଇଥର କିଛି ବି ମାଗିପାରିବ। ସେଥିପାଇଁ ତୁମେ ଯାହା ବି ମାଗିବ, ଧ୍ୟାନ ସହକାରେ ମାଗିବ। ଠିକ ଅଛି। ମେରି କ୍ରିସମାସ ରମା। ଏତିକି କହି ସାଣ୍ଟାକ୍ଲଜ ଆଗକୁ ବଢ଼ିଲା। ଏବେ ରମା ବହୁତ ଖୁସି ହୋଇ ଘରକୁ ଆସିଲା ଆଉ ମାଙ୍କୁ କହିଲା ଯେ ସେ ସାଣ୍ଟାକ୍ଲଜକୁ କ'ଣ ମାଗିଥିଲା। ଏବେ କ୍ରିସମାସର ଛୁଟି ଆରମ୍ଭ ହୋଇସାରିଥିଲା ଆଉ ରମାର ମଉଜ ମସ୍ତି ମଧ୍ୟ ଆରମ୍ଭ ହୋଇସାରିଥିଲା। ରମା ନିଜ ସାଙ୍ଗମାନଙ୍କ ସହିତ ଢେର ଖେଳିଲା ଆଉ ସୋନପରି ମଧ୍ୟ ହେଲା। ଗୋଟିଏ ଦିନ ସବୁ ପିଲାମାନେ ଖେଳୁଥିଲେ। ସେତେବେଳେ ରମାର ସାଙ୍ଗ ଶିଖାର ଭୂଇଁରେ ପଡ଼ିଥିବା ଗୋଟିଏ ଛୁରୀରେ ଗୋଡ଼ କଟିଗଲା। ଶିଖାର ବହୁତ ରକ୍ତ ବାହାରିଲା। ସବୁ ପିଲାମାନେ ଭୟଭୀତ ହୋଇଗଲେ ଆଉ ଶିଖାକୁ ଡକ୍ଟରଙ୍କ ପାଖକୁ ନେଇଗଲେ। କିନ୍ତୁ ଶିଖାର ରକ୍ତ ବୋହିବା ବନ୍ଦ ହେଲା ନାହିଁ। ସେତେବେଳେ ରମାର ହଠାତ୍ ମନେ ପଡ଼ିଲା ଯେ ଆରେ, ମୋ ପାଖରେ ତ ସାଣ୍ଟା କ୍ଲଜ ଦେଇଥିବା ବାଡ଼ି ଅଛି, ଯୋଉଥିରେ ମୁଁ ଶିଖାକୁ ଭଲ କରିଦେଇ ପାରିବି। ଆଉ ରମା ତୁରନ୍ତ ସେଠାରୁ ଚାଲିଗଲା। ତାପରେ ଯାଦୁଇ ବାଡ଼ି ଧରି ପୁଣି ଫେରି ଆସିଲା। ସେ ବାଡ଼ି ସାହାଯ୍ୟରେ ଶିଖାକୁ ଠିକ୍ କରିଦେଲା। ଏବେ ସମସ୍ତେ ବହୁତ ଖୁସି ହୋଇଗଲେ ଯେ ରମା ସେ ବାଡ଼ିର ସଠିକ୍ ଉପଯୋଗ କରିଛି। ଏବେ ବି କ୍ରିସମାସର ଛୁଟି ବାକି ଥିଲା। ସେତେବେଳକୁ ଶିଖା ବିଲକୁଲ ଠିକ୍ ହୋଇସାରିଥିଲା। କିନ୍ତୁ ଶିଖା ଜାଣିସାରିଥିଲା ଯେ ରମା ପାଖରେ ସୋନପରୀବାଲା ବାଡ଼ି ଅଛି। ତାପରେ ସେ ଲୁଚି ଲୁଚି ଯାଦୁଇ ବାଡ଼ିଟିକୁ ଚୋରେଇ ନେଲା। ତାପରେ ସେ ବାଡ଼ିଟିକୁ ନିଜ ଘରକୁ ନେଇଗଲା। ରମା ତା ବାଡ଼ିକୁ ବହୁତ ଖୋଜିଲା ଆଉ ମାଙ୍କୁ ପଚାରିଲା, ମା, ମୋ ବାଡ଼ି କୋଉଠି ବି ମିଳୁନି। କଣ ଆପଣ ତାକୁ ଦେଖିଛନ୍ତି କି? ଝିଅ, ସେଇଠି ଥିବ ବାଡ଼ି, ଆଉ କୁଆଡ଼େ ଯିବ? ତାପରେ ରମା ବହୁତ ଖୋଜିଲା, କିନ୍ତୁ ତାକୁ ବାଡ଼ିଟି କେଉଁଠାରେ ମଧ୍ୟ ମିଳିଲା ନାହିଁ। ଏବେ ଘରେ ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଲେ ଯେ ବାଡ଼ିଟି ଗଲା କୁଆଡ଼େ। ସେପଟେ ଶିଖା ବାଡ଼ିଟିର ଉପଯୋଗ କରିବାକୁ ଚେଷ୍ଟା କରୁଥିଲା। ତାପରେ ସେ ବାଡ଼ିଟିକୁ କହିଲା, ମତେ ବି ରମା ଭଳିଆ ଫ୍ରକ୍ ଦରକାର। ଆଉ ଏତିକି କହିବା ମାତ୍ରେ ଶିଖାର ପାଦରୁ ରକ୍ତ ଝରିବାକୁ ଲାଗିଲା ଆଉ ବାଡ଼ିରୁ ଗୋଟିଏ ଶବ୍ଦ ଶୁଣାଗଲା, ଯେଉଁଠାରୁ ମତେ ନେଇକି ଆସିଛୁ, ସେଇଠାରେ ମତେ ଛାଡ଼ି ଦେଇ ଆସ। ସେତେବେଳେ ଯାଇ ମୁଁ ତୋ ଗୋଡ଼ ଠିକ୍ କରିଦେବି। ଶିଖା ଡରିଯାଇ କହିଲା, ଠିକ ଅଛି, ମୁଁ ରମାକୁ ବାଡ଼ିଟି ଫେରେଇ ଦେବି, କିନ୍ତୁ ପ୍ରଥମେ ମୋର ଗୋଡ଼ ଠିକ କରିଦିଅ। ତାପରେ ବାଡ଼ିଟି ତୁରନ୍ତ ତା ଗୋଡ଼କୁ ଠିକ୍ କରିଦେଲା। ତାପରେ ଶିଖା ରମା ପାଖକୁ ଯାଇ ତା ବାଡ଼ି ଫେରେଇ ଦେଲା ଆଉ କହିଲା, ମୁଁ ତୋର ବାଡ଼ି ଚୋରେଇ ନେଇଥିଲି, ମତେ କ୍ଷମା କରିଦେ। କିନ୍ତୁ ତୁ ମୋର ବାଡ଼ି ଚୋରେଇଥିଲୁ କାହିଁକି? ମୁଁ ଭାବିଲି କି ଯାଦୁର ବାଡ଼ି ଦ୍ୱାରା ମୁଁ କିଛି ବି ମାଗି ପାରିବି, ହେଲେ ଇଏ କେବଳ ତୋର। ଶିଖା, ତୁ ମୋର ସବୁଠୁ ଭଲ ସାଙ୍ଗ। ତତେ ଯଦି କିଛି ଦରକାର ଅଛି, ତାହେଲେ ତୁ ମତେ ନିଜେ ମାଗି ପାରିବୁ। କିନ୍ତୁ ଏବେଠାରୁ ମୋର କି ଆଉ କାହାର ବି କୌଣସି ଜିନିଷ ଚୋରେଇବୁନି। ମତେ କ୍ଷମା କରିଦେ ରମା। ତାପରେ ରମା ଶିଖାକୁ କୁଣ୍ଢେଇ ପକେଇଲା।